ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ବିଶ୍ୱ ଦେଖିଲା ଅଭିଷେକ ଶର୍ମାଙ୍କ ତାଣ୍ଡବ। ସୂଚନା ଅନୁସାରେ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏକ ୱାର୍ମ ଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 3 ଓଭର ମଧ୍ୟରେ 22 ରନରେ 1 ୱିକେଟ୍ ପଡ଼ିଥିବା ବେଳେ, ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। ଏବଂ ଅଭିଷେକ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 42 ବଲ ଖେଳି 12ଟି ବିଶାଳ ଛକା ଏବଂ 9ଟି ଚୌକା ସାହାଯ୍ୟରେ 123 ରନର ଏକ ବିସ୍ଫୋରକ ଶତକ ମାରିଥିଲେ। ଫଳରେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 223 ରନ କରିଥିଲା ଏବଂ ସାଉଥ ଆଫ୍ରିକା ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 202 ରନ କରିବାରେ ସକ୍ଷମ ହୋଇଥିଲା। ଫଳରେ ଭାରତ ୱାର୍ମ ଅପ୍ ମ୍ୟାଚରେ ସାଉଥ ଆଫ୍ରିକାକୁ 21 ରନରେ ପରାସ୍ତ କରିଥିଲା।